ଏମିତି ଅର୍ଡ଼ର ଠିକ୍ କମି ହେଲା ତ ଭାଇ, ଏଇ ଅର୍ଡ଼ରଟା ନେଇକି ଯିବାର ହେଇଛି ସଙ୍ଗ ହସ୍ପିଟାଲ। ତ ଭାଇ ଦେଖିବା ସଙ୍ଗ ହସ୍ପିଟାଲ କେତେ ଟଙ୍କା ଦେଉଛି ଏଇନା। ଏଇଠି 10 କିଲୋମିଟର ପାଖାପାଖି ଦେଖୁଛି ସଙ୍ଗ ହସ୍ପିଟାଲ, ତ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବା କେତେ ଟଙ୍କା ଦେଉଛି ଜମାଟ ଆଉ 10 କିଲୋମିଟରକୁ। ତ ଏଇ ଅର୍ଡ଼ରଟା ପାଖକୁ କରିବି, ତ ତାର ତ ଯିବା।